ଓଡ଼ିଶାରେ ଚିନ୍ତାଜନକ ଲିଙ୍ଗ ଅନୁପାତ। ରାଜ୍ୟରେ କ୍ରମାଗତ ଭାବେ କମି ଚାଲିଛି ମହିଳାଙ୍କ ସଂଖ୍ୟା। ପୁରୁଷଙ୍କ ତୁଳନାରେ କମୁଛି ମହିଳାଙ୍କ ଅନୁପାତ। ଏବେ ଓଡ଼ିଶାରେ ପ୍ରତି 1000 ପୁରୁଷଙ୍କ ତୁଳନାରେ ମହିଳାଙ୍କ ସଂଖ୍ୟା ମାତ୍ର 925। ସବୁଠୁ ବଡ଼ କଥା, ଗତ 4 ବର୍ଷ ହେଲା ଲଗାତାର ଏହି ସଂଖ୍ୟା କମି ଚାଲିଛି। ଲିଙ୍ଗ ଅନୁପାତ ଦେଖିଲେ ପୁରୁଷଙ୍କ ତୁଳନାରେ ହରିୟାଣାରେ ମହିଳାଙ୍କ ସଂଖ୍ୟା ସବୁଠୁ କମ୍, କିନ୍ତୁ ସେ ରାଜ୍ୟରେ ଏବେ ମହିଳାଙ୍କ ସଂଖ୍ୟା ବଢ଼ୁଛି। ଅତ୍ୟନ୍ତ ଉଦ୍ବେଗଜନକ ଏବଂ ସମ୍ବେଦନଶୀଳ ଏ ପ୍ରସଙ୍ଗରେ ରାଜ୍ୟର ବିଜେଡି ସରକାରଙ୍କୁ ଟାର୍ଗେଟ୍ କରିଛି ବିଜେପି। କହିଛି ବିଜେଡି ଶାସନରେ ଓଡ଼ିଶାରେ ମହିଳା ସୁରକ୍ଷିତ ନୁହନ୍ତି। ଦୀର୍ଘ 23 ବର୍ଷ ଶାସନ ପରେ ବି ଆଜି ବିଜେଡି ସରକାରରେ ମହିଳାମାନଙ୍କୁ ମିଳୁନାହିଁ ସମ୍ମାନ। ଜେଣ୍ଡର ରେସିଓ କି ସେକ୍ସ ରେସିଓ ଏଇନା 925:1000। ଓଡ଼ିଶାରେ 1000 ପୁଅମାନଙ୍କ ତୁଳନାରେ କେବଳ 925 ଗର୍ଲ ଚାଇଲ୍ଡ ଏଇଠି ଅଛନ୍ତି କି ଶିଶୁ କନ୍ୟା ଏଇଠି ଅଛନ୍ତି। ଯେତେବେଳେ ହରିୟାଣା ଭଳିଆ ରାଜ୍ୟରେ ମହିଳାମାନଙ୍କ ସଂଖ୍ୟା ବଢ଼ି ବଢ଼ିକା ଯାଉଛି, ତାହେଲେ ଓଡ଼ିଶା ଭଳିଆ ରାଜ୍ୟରେ କାହିଁକି ମହିଳାମାନଙ୍କ ସଂଖ୍ୟା କମି କମିକା ଯାଉଛି? ବହୁତ ପରିମାଣରେ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟୀ ହେଉଛି ବିଜେଡି ଶାସନ ଓ ବିଜେଡି ଶାସନ ପ୍ରଣାଳୀ। ରାଜ୍ୟରେ ମହିଳା ହିଂସା ଏବଂ ମହିଳା ବିରୋଧୀ ଅପରାଧ ଆଶାତୀତ ଭାବେ ବଢ଼ିଛି। ଏନ୍ସିଆର୍ବି ରିପୋର୍ଟ ଅନୁସାରେ ଓଡ଼ିଶାରେ 2021 155,420 ଅପରାଧିକ ମାମଲା ରୁଜୁ ହୋଇଥିବା ବେଳେ 2022 ଏହା ବଢ଼ି 178,190 ପହଞ୍ଚିଛି। ଜନସଂଖ୍ୟା ଦୃଷ୍ଟିରୁ ମହିଳା ବିରୋଧୀ ହିଂସାରେ ଓଡ଼ିଶା ଦେଶର 1 ନମ୍ବର ରାଜ୍ୟ। ରାଜ୍ୟରେ ଘରୋଇ ମହିଳାଙ୍କ ଆତ୍ମହତ୍ୟା ହାର 613% ବଢ଼ିଛି। ଏହି ସଂଖ୍ୟା 2022 317 ଥିବା ବେଳେ 2022 2691 ଛୁଇଁଛି। ଓଡ଼ିଶାରେ ମହିଳାଙ୍କ ପ୍ରତି ଅପରାଧରେ ଦଣ୍ଡବିଧାନ ହାର ମାତ୍ର 8%। ମହିଳାଙ୍କୁ ଦୁଷ୍କର୍ମ ହତ୍ୟା ଅପହରଣରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସାଂସଦ ଓ ବିଧାୟକ ଲିପ୍ତ ଥିଲେ ବି ଏଯାଏଁ ସେମାନେ ଦଣ୍ଡିତ ହୋଇନାହାନ୍ତି। ସବୁଠୁ ଚିନ୍ତାଜନକ କଥା ହେଲା କନ୍ୟା ଭ୍ରୂଣ ହତ୍ୟା ରୋକିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ବେଆଇନ ଭାବେ ଲିଙ୍ଗ ନିରୂପଣ କରାଯାଇ କନ୍ୟା ଭ୍ରୂଣ ହତ୍ୟା କରାଯାଉଛି। ଆମ ଲେଟେଷ୍ଟ ଏନ୍ସିଆର୍ବି ରିପୋର୍ଟ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ ଅନୁସାରେ କିଛି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରୁ ପ୍ରାଞ୍ଜଳ ଭାବରେ ଜଣାପଡ଼ୁଛି କି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଆଉ ମହିଳାମାନଙ୍କର ଯାହା ଉନ୍ନତି ଆଉ ପ୍ରଗତି ହେବା କଥା ତାହା ହେଇପାରୁନାହିଁ। ସୋ ଏଇ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ, ଲନେସନେସ୍ ଆନାର୍କି ଯେତେବେଳେ ଗୋଟେ ରାଜ୍ୟରେ ଚାଲୁଛି, ସେତେବେଳେ ନିଶ୍ଚିତ ଭାବରେ ଲୋକମାନେ ମହିଳାଙ୍କୁ ନେଇକି ଅସୁରକ୍ଷିତ କି ଅନେକ କେସ୍ ଥାନାରେ ରେଜିଷ୍ଟର୍ଡ କରିବା ପାଇଁ ମନା କରି ଦିଆଯାଉଛି, ଯେଉଁଥିପାଇଁ ଆମ ରାଜ୍ୟରେ 1 CC କେସ୍ ଯେଉଁଟାକି ଡାଇରେକ୍ଟଲି କୋର୍ଟକୁ ଯାଉଛନ୍ତି ସେଇଟା ବଢ଼ି ବଢ଼ିକା ଯାଉଛି। ମହିଳାମାନଙ୍କର ଜେଣ୍ଡର ରେସିଓ ସେକ୍ସ ରେସିଓ ତଳେ କାହିଁକି ପଡ଼ିଲା, ଏହାର ସମୀକ୍ଷା ନିଶ୍ଚିତ ଭାବରେ କରିବା କଥା, ଆଉ କାହିଁକି ହେଲା ତା ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବା କଥା। ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଓ ସଚେତନତା ଅଭାବରୁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ହ୍ରାସ ପାଉଛି। ଓଡ଼ିଶାରେ କେତେ ମହିଳା ଓ ଶିଶୁ ନିଖୋଜ ଅଛନ୍ତି, ମହିଳା ଓ ଶିଶୁ ସୁରକ୍ଷା ପାଇଁ କେଉଁ କେଉଁ ଯୋଜନା ମାଧ୍ୟମରେ କ'ଣ ସୁଫଳ ମିଳିଛି ତାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛି ବିଜେପି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।